ଫ୍ଲେଭର ହେଉଛି ଆଇସ୍କ୍ରିମ୍ ଦୋକାନରେ ମିଳେ ବଟରସ୍କଚ୍ ଭାନିଲା ଷ୍ଟ୍ରବେରୀ ସେମିତି ଚକୋଲେଟ୍ ବି ଅଛି। ଗୋଟେ କାମ କରନ୍ତୁ, ଏ ଯେଉଁ ବଟରସ୍କଚ୍ ଭାନିଲା ଆଇସ୍କ୍ରିମ୍ ଆଉ ଚକୋଲେଟ୍ କିଛି ସେ ଥାନା ଭିତରେ ଦେଇଦିଅନ୍ତୁ। ଥାନା ଭିତରେ ଆଉ ଯେଉଁଠି ସବୁ ହେଉଛି ଏମାନେ ସେଇଠି ଏ ଯେଉଁ ଆଇସ୍କ୍ରିମ୍ ବଟରସ୍କଚ୍ ଭାନିଲା ଷ୍ଟ୍ରବେରୀ ଆଉ ପୁଳାଏ ଚକୋଲେଟ୍ ସବୁ ଟାଇପ୍ର ଫ୍ଲେଭର୍ ଚକୋଲେଟ୍ ସେଇଠି ଯେଉଁଠି ଯେଉଁଠି ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି ତାଙ୍କ ପାଖରେ ଦେଇ ଦିଅନ୍ତୁ। ସେ ସେଇଠି ଯିଏ ଫେଭର୍ ମାଗିବ କେଉଁ ଫେଭର୍ଟା ଦରକାର, ବଟରସ୍କଚ୍ ଦରକାର ନା ଭାନିଲା ଦରକାର, ସେ ସେଇଠୁ ଦେବେ। ଆଉ କ'ଣ ସେଇଟା ଭଲ ହେବ ଆଜ୍ଞା। ଇଏ ମାଆ ମାନଙ୍କୁ ତମେ ଫେଭର୍ ମାଗୁଛ, ଏଡ଼େ ବେଲଜ୍ୟା ତମେ ହୋ। ତମେ ଇନଭେଷ୍ଟିଗେଟିଂ ଅଥରିଟି, ଆମେ ଗୋଟେ ଅଜନ୍ତା ଡିକ୍ସନାରୀ ପୁରୁଣା ଡିକ୍ସନାରୀ ଆମେ ପଢ଼ିଥିଲୁ। ଯେଉଁମାନେ ଆଜିକାଲି ଚାକିରି କରିଯାଉଛନ୍ତି ତାଙ୍କ ଘର ପରିବାର ଲୋକମାନେ ଦେଖୁଛନ୍ତି ଯେ ସରକାରୀ ଚାକିରି ପାଇଗଲେ, ତେଣୁ ସରକାରୀ ଚାକିରି ଦେଖିକିରି ବାହାଘର କରିଦେଉଛନ୍ତି। ବାହାଘର କରିଦେଲା ପରେ ସେଇ ଅଜନ୍ତା ଡିକ୍ସନାରୀରେ ଆମେ ଗୋଟେ ପଢ଼ିଥିଲୁ ବି ଲାଷ୍ଟ ପେଜ୍ରେ ଯେ ହେଉଛି ଇଫ୍ ୟୁ ଆର୍ ୱାଇଜ୍ ଆଣ୍ଡ ହ୍ୟାଭିଂ ଏ ଫେୟାର ୱାଇଫ୍ ଡୋଣ୍ଟ ଫରଗେଟ୍ ଏଭ୍ରି ଡେ ଟୁ କିସ୍ ହର୍ ଥ୍ରାଇସ୍। ଗୋଟେ ୱାର୍ଡ଼ଟେ ଆମେ ପଢ଼ିଥିଲୁ, ଘୋଷିଥିଲୁ ବି। ସେ ୱାର୍ଡ଼ଟା ଏପର୍ଯ୍ୟନ୍ତ ବି ମୋର ମନେ ଅଛି। ତେଣୁ ସେଇ ପରିଧି ଭିତରେ ରହୁନାହାନ୍ତି। ଏତେ ଆଇଁଷିଣିଆ କ'ଣ ବା? ଏତେ ଆଇଁଷିଣିଆ କ'ଣ? ଫେଭର କ'ଣ? ସେ ଫେଭର ଯିଏ ଫେଭର ମାଗୁଛି, କାହିଁ ଆମେ ଆମ ଯେଉଁ ଆଇନର ପରିସୀମା ଭିତରେ ଅଛୁ, ଓକିଲ ଭାଇ ଭଉଣୀମାନେ, ଆମେ ତ ବଢ଼ିଆ ସୁନ୍ଦର ଭାବରେ ଆମ ପରିବାର ଭଳିଆ ଚାଲୁଛୁ। କୌଣସି ଜାଗାରେ ତ ଆମର କାହିଁ ଫେଭର ମଗାମଗି ନାହିଁ। ଏମାନେ କ'ଣ କି ଏ ଯେଉଁ ଖାଲି ପୋଲିସ ଡିପାର୍ଟମେଣ୍ଟକୁ ଦୋଷ ଦେଲେ ହେବନି, ସେଇଟା ଡିସିପ୍ଲିନ୍ ଡିପାର୍ଟମେଣ୍ଟଟା, ତାକୁ ଦୋଷ ଦେଲେ ହେବନି। ଅଲଗା ଡିପାର୍ଟମେଣ୍ଟରେ ବି ସେ ଫେଭର ବି ଦେଇ ଦିଅନ୍ତୁ। କ'ଣ ଫେଭର ଦେଇ ଦିଅନ୍ତୁ? ଆଇସ୍କ୍ରିମ୍, ଭ୍ୟାନିଲା, ବଟରସ୍କଚ୍, ଷ୍ଟ୍ରବେରୀ ଆଉ ଚକୋଲେଟ୍ ସବୁ ଭେରାଇଟିର ସବୁ ସେଇ ରିସେପସନ୍ କାଉଣ୍ଟର ପାଖରେ ଥୋଇ ଦିଅନ୍ତୁ। ସେଇଠୁ ଫେଭରଟା ସେଇଠି ଦେଇ ଦିଅନ୍ତୁ। ଯାହାଫଳରେ କି ଏଇ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟଟା ଆଉ ଆସିବନି। ମାନେ ଏଇଟା କ'ଣ ହେଲା କି, ଏଇଟା ଥୋଇଦେଲେ ଆମେ ସବୁ ଫେଭର ମାଗୁଛୁ ବୋଲି ଏବେ ଏଇ ଫେଭର ଗୁଡ଼ିକ ଆମ ରିସେପସନ୍ ପାଖରେ ଥୁଆ ହେଇଛି। ଯାହାର ଯିଏ ଫେଭର ଦରକାର ସେଇଠୁ ଖାଇଦିଅ ଆଉ ଫେଭର ଆଡ଼କୁ ଯାଅନି। ଆମର ଓଡ଼ିଆ ମାଟିକି ଆଉ ଏତେ ଆମ ଓଡ଼ିଆ ମାଟିର ପାଣି ପବନ ଖାଇବ, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେବ, ତାପରେ ଫେଭର ମାଗିବ। ଛାଡ଼, ଲଜ୍ଜା ନାହିଁ ତମକୁ? ଯେତେବେଳେ ତମେ ଫେଭର ମାଗୁଛ ସେତେବେଳେ ଟିକେ ଭାବ, ଟିକେ ମୁଁ ଯେମିତି କରିବି ସେମିତି ଭୋଗିବି। ଆଉ ଫେଭର ମାଗୁ ବ୍ଲାକମେଲିଂ ବି ଶିକାର ବି ହେବ। ସେଇଟା ବି ଭାବି ଦେଇଥାଅ। ଖାଲି ଫେଭରଟା ମାଗିଦେଲେ ହେବନି, ଫେଭର ସହିତ ବି କହିପାରୁନି ଅଧିକା ବେଶୀ, ଆଉ କହିଲେ ଖରାପ। ଆମେ ଆପଣମାନଙ୍କର ଯେଉଁ ଭାଷା ଅଭାଷା ନାହିଁ କି, ଆମେ କୋର୍ଟରେ ଅଣ୍ଡରଲାଇନ୍ ପଢ଼ୁଛୁ, କିନ୍ତୁ ସେଇଟା ଆମେ ସେମିତିଆ ପରିବାରରୁ ବଢ଼ିନୁ ପ୍ରକାଶ କରିବା ପାଇଁ ବାହାରେ। ତେଣୁ ଆପଣମାନଙ୍କର ଫେଭର ଆପଣମାନଙ୍କର ସେଇ ପ୍ୟାଣ୍ଟ ସାର୍ଟ ଭିତରେ ରଖନ୍ତୁ, ବାହାରକୁ ବେଶୀ ଆଣନ୍ତୁନି। ଆଜ୍ଞା।